ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିବୃନ୍ଦ ଏବଂ ମୋର ପ୍ରିୟ ସହପାଠୀମାନେ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 15 ଅଗଷ୍ଟ 1947 ମସିହାରେ ଆମ ଦେଶ ଦୀର୍ଘ ଔପନିବେଶିକ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ, ସମ୍ମାନ ଓ ଦେଶପ୍ରେମର ପ୍ରତୀକ। ଏହି ପବିତ୍ର ଅବସରରେ ଆମେ ସେହି ମହାନ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଯେଉଁମାନେ ନିଜ ଜୀବନକୁ ଭାରତ ମାତାଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଅସଂଖ୍ୟ ବୀର ସଂଗ୍ରାମୀ ନିଜର ସୁଖ, ପରିବାର ଏବଂ ଜୀବନକୁ ତ୍ୟାଗ କରି ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲେ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ ଏବଂ ଅନେକ ବୀର ସନ୍ତାନଙ୍କ ବଳିଦାନ ଆମକୁ ସଦା ପ୍ରେରଣା ଦେଇଥାଏ। ଆମ ଓଡ଼ିଶା ମଧ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଗୌରବମୟ ଅବଦାନ ରଖିଛି। ବୀର ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ ଏବଂ ଅନ୍ୟାନ୍ୟ ସଂଗ୍ରାମୀ ଓଡ଼ିଶାର ଗୌରବକୁ ଉଜ୍ଜ୍ୱଳ କରିଛନ୍ତି। ସେମାନଙ୍କ ସାହସ ଓ ଦେଶପ୍ରେମ ଆଜି ମଧ୍ୟ ଆମକୁ ପ୍ରେରଣା ଦେଇଥାଏ। ସ୍ୱାଧୀନତା କେବଳ ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ଅଧିକାର ନୁହେଁ, ଏହା ସହିତ ଅନେକ ଦାୟିତ୍ୱ ମଧ୍ୟ ଜଡ଼ିତ। ଆମେ ଆଇନକୁ ସମ୍ମାନ କରିବା, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ସମାଜରେ ଶାନ୍ତି, ସଦ୍ଭାବ ଓ ଭାଇଚାରା ବଜାୟ ରଖିବା ଏବଂ ଦେଶର ଉନ୍ନତିରେ ନିଜ ଅବଦାନ ରଖିବା ଆମର କର୍ତ୍ତବ୍ୟ। ଜଣେ ଛାତ୍ରଛାତ୍ରୀ ଭାବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମନ ଲଗାଇ ପାଠ ପଢ଼ିବା, ସତ୍ୟବାଦୀ ଓ ଶୃଙ୍ଖଳିତ ହେବା, ପରିବେଶର ସୁରକ୍ଷା କରିବା, ସାମାଜିକ କୁପ୍ରଥା ବିରୋଧରେ ସଚେତନ ରହିବା ଏବଂ ଭଲ ନାଗରିକ ହେବା। ଆଜିର ଛାତ୍ରଛାତ୍ରୀମାନେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ଆମର ପରିଶ୍ରମ, ସଚ୍ଚୋଟତା ଓ ଉତ୍ତମ ଚରିତ୍ର ଦେଶକୁ ଆହୁରି ଶକ୍ତିଶାଳୀ କରିବ। ଆଜି ଭାରତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଶିକ୍ଷା, କୃଷି, ମହାକାଶ ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ନୂଆ ସଫଳତା ହାସଲ କରୁଛି। ଏହି ଅଗ୍ରଗତିକୁ ଆହୁରି ଆଗକୁ ନେବା ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ସର୍ବଦା ସତ୍ୟ, ଶାନ୍ତି, ଏକତା ଓ ଦେଶପ୍ରେମର ପଥରେ ଚାଲିବା, ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରି ଏକ ସଶକ୍ତ, ସମୃଦ୍ଧ ଓ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବା। ଏହା ସହିତ ମୁଁ ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।